ଓ ଆପଣ ମାନେ ଆସିଗଲେଣି ହଁ ଓହୋ ଆଜି ଛାତ ଉପରେ ଆସିକି ମୁଁ ଶୋଇଛି ହଁ ସକାଳୁ ସକାଳୁ ଆସି ଶୋଇଛି ମୁଁ ମାନେ ତଥାପି ଅଲଗା ଟାଇମ୍ କିନ୍ତୁ 6:30 କି 6:30 ହେଉଛି ମୁଁ 5 ବେଳୁ ଆସି ଏଠି ଶୋଇଛି ନମସ୍କାର ଫ୍ରେଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ କବିତା ଡଟ୍ ସାଗର ଓକେ ମୁଁ ଏଠି କାହିଁ ଶୋଇଛି ଆପଣ ଜାଣିବେ କେମିତି ମୁଁ ଏଠି କାହିଁ ଶୋଇଛି ଜାଣିଛନ୍ତି ନା ନାହିଁ ତ ଜୀବନ ଏକା ପୁରା ପାଣି ପାଣି ଚାଲିଛି ଠିକ୍ ତ ଖରା ଯେଉଁ ହେଉଛି ବର୍ତ୍ତମାନ ମୁଁ ଦେହ ଶୁଖିବାକୁ ଆକ୍ଚୁଆଲି ଏଠି ଆଇଛି ହେଲା ତ ନିଦ ବି ଚାଙ୍ଗା ମୋତେ ସକାଳୁ ହେଲା କାହିଁକିନା ଖରା ଯେଉଁ ଦେହରେ ପଡ଼ୁଛି ଏଠି ଖରା ହେଲ୍ଥ ନିଆ ହେଉଛି କେତେ ସେ ଖଟରେ ମୁଁ ଶୋଇବି ଠିକ୍ ନା ନାହିଁ ତ ବର୍ତ୍ତମାନର ଘଟଣା ଯାହା ହେଉଛି ମୁଁ କାହିଁକି ଆସି ଏଠି ଶୋଇଛି କ'ଣ ପାଇଁ ଶୋଇଛି ଏକରେ ଭୋରୁଆ ଟିକିଏ ଶୀତ ବି ଲାଗୁଛି କବିତାକୁ ଗରମ ଲାଗୁଛି ସେ ତା'ର ଶୋଇଛି ଆଜି କାହିଁକି ଇଚ୍ଛା ହେଲା ସକାଳୁ ଘରର ଯେତେ କାମ ସବୁଯାକ ଲାଗିପାଟି ସାରିଲି ସକାଳୁ ସକାଳୁ ଘଣ୍ଟାଏ ମୋତେ ଲାଗିଲା ନାହିଁ ସବୁ ଛିଞ୍ଛତର କରିଦେଲି ଆଗକୁ ଆପଣ ନିହାତି ଦେଖ ମୁଁ କ'ଣ କ'ଣ କାମ କଲି ହେଲା ତ କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଯିବି ପୁଅର ଖାଇବା ପିଇବା ରେଡ଼ି କରିକି ତାକୁ ସ୍କୁଲ ବି ଛାଡ଼ିବି ହେଲା ମାଆ ପୁଅ ଶୋଇଛନ୍ତି ଜିନ୍ଦାବାଦ ବର୍ତ୍ତମାନ ମୁଁ ଚାଲି କ'ଣ ମୋ ପୁଅ ପାଇଁ କ'ଣ ରେଡ଼ି କରିବି ସେଇଟା ଆପଣଙ୍କୁ ଦେଖାଇବି ହେଲା ସୋ ଆଜି ହେଲା ଆଜି ସକାଳୁ କ'ଣ କ'ଣ ନା ମୁଁ କରିଛି ରେ ଭାରି ଦୁଃଖ ବିଷୟ ଭାରି ଦୁଃଖ ବିଷୟ ମାନେ ନ କହିଲେ ନ ସରେ ହେଲା ପାଞ୍ଚଟା ରାତିରୁ ମୁଁ କାମ ସାରିଛି 5 ହେଲେ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ ଏତେ ଭଲ ପାଏ ଆପଣ କେବେ ଭାବିନଥିବେ ଚାଲ ଆଉ ଶୋଇଲେ କ'ଣ ହେବ ଖରାଟା କାଟିଲା କିନ୍ତୁ ଯାହାଜ ମୋ ପୁଅ ପାଇଁ ସେଇ ସୁଜି ପଲଉ ଟିକିଏ କରିଦେବି ମୋ ପୁଅ ଖାଇ ପିଇକି ତାକୁ ସ୍କୁଲ ଛାଡ଼ିବାକୁ ନେଇକି ଯିବି ଭାରି କାନ୍ଦ ଲାଗୁଥିବି କିନ୍ତୁ ମସ୍ତ ଲାଗୁଛି ପବନ ବି ମସ୍ତ ଚାଲିଛି ଆଉ ଆପଣ ତ ଦେଖିଲେ ସକାଳୁ ସକାଳୁ ଲୋକଙ୍କର ଯେଉଁ କାମଧନ୍ଦା ଚାଲିଛି ଜୀବନ ସମସ୍ତଙ୍କ ଆମ ଗାଁରେ ପାଣି ପାଣି ଘରୁ ବାହାରିବା ମାନେ ପାଣି ପିଇଲେ ପାଣି ରୋଷେଇଲେ ପାଣି ଗାଧେଇଲେ ପାଣି ଶୋଷ ମାଇଲେ ପାଣି ଜୀବନ ଏକା ପାଣି ଫାଣି ଚାଲିଛି ସୋ ମୋର ବି ଏକା ପାଣି ଫାଣି ଚାଲିଛି କିନ୍ତୁ ମୁଁ କ'ଣ କ'ଣ କରିଛି ସେଇଟା ଆପଣ ନିହାତି ଦେଖନ୍ତୁ କିନ୍ତୁ ବର୍ତ୍ତମାନ ମୁଁ ଚାଲି ମୋ ପୁଅ ପାଇଁ କ'ଣ କରେ ମୋ ପୁଅ ଖାଇ ପିଇକି ତାର ସ୍କୁଲ ଯିବ ଲୋ ଚାଲ ବର୍ତ୍ତମାନ ଆମର ଯାହା ହେଲା ହେଲା ଖରା କାଟିଲାଣି ଏବେ ତଳକୁ ଯାଇ ମୋ ପୁଅ ପାଇଁ କ'ଣ ଦେଖିବି
Pani kali rohiba. Kalau pani itu korek itu mana kali? Aku pani asli. Ini direct connection ini kita tahu. Kamu dekat itu bocor udah tiap lagi jangan. Jadi atau bocor ini pani bontot ya guru. Tapi mau terus kuli ya pasti jauh jauh pani. Mau terus kuli ya terus lagi terus mati kuli. Dekat sama terus. सांगा माने वर्तमान काम धंदा सब सरी गलानी ओके पुओ पई सुजी भी कर देई छी मु आसो तो आपण माने को देखैबी सुजी कोन केमती हेई छी हला सो मु सुजी कला भीतर एतु जेहेतु दळ सब उठि जाई छन वर्तमान ए चुंगुडू भी आछी आउ चुंगुडू साहिल बाबू मोहन बाबू हां से तो आउ एथि देखाना ए मो पुओ कोन को जो ए बाकुरा दी दो दबो स्कूल आइके दी दो आइ पेट पुरु नै दोर पुरु नै मते दी दो हाँ तो ते पर तू टिपिन सो खाई दो ना ते टिपिन चोबे जाबे खाई दे राइट तो आसान तो फ्रेंड आपन मानो गुमा दे सो देखो नूर सब्जी अच्छी बोल में बोल तो चुआ समाल से चुआ चुआ देख चार देख कौन पाटू पाटू होती है तब कई पता ना पक्का पकड़ दीजिए सो चलो फ्रेंड आमे माने ऐड करी दबा ठीक है सुधी पुओ मरो खाई की जीवो कूलु मैं पुओ ठीक ठीक खाई देवे इतनी ढेर इतनी तो फ्रेंड देखन तू जदि आपन चलेबा न जानी छंती आपन एमते एमते चलाई देबे देखु से पढ़ो तो बे वन से ए क्रो वाज वेरी क्रिस्टी एम तो दाढ़ी को वन से ए क्रो वाज वाज डब्लू ए डब्लू एच एच लिखा है ना वाज अब वाज वाज वेरी कोई जा कोई ढाड़ी की कोई जा रहो ना तब लगातार दस खर कह मन रही कोई जा कौन वहाँ से ए पढ़ू कौन एम पढ़ू सर तुम कौन पढ़ू वहाँ से ए क्रो हाँ वाज भेरी पिटी कोई चलो ओ साथी रे हल्दी काई हल्दी काई हल्दी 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 हलदी मारी देला ए हलदी गोटे एमटा जिनसो लोक ए हलदी जो खाउ त बहुत रोग रु भीतर मुक्ति पाउ छै हला
ସେଣ୍ଡରେ ସତନା ମିଶ ମତେ କମେଣ୍ଟ କରି ଟିକେ କହିବ ଏ ହଳଦୀ ଗୋଟେ ଏମିତି ଜିନିଷ ଲୋକ ସିନା ହଳଦୀ ଖାଉଛନ୍ତି ତରକାରୀଟା ହଳଦୀ ଟିକେ ଦେଖାଯିବ କିନ୍ତୁ ତା ଦେହରେ ଏତେ ମାତ୍ରାରେ ଗୁଣ ସବୁ ଅଛି ସେଟା ପ୍ରାୟ ଲୋକ ଜାଣିଥିବେ ସବୁଥିରେ ଏଇଟା ହେଲା ନାହିଁ ବି ଆଉ ଏ ପୁଅ ସେ ଡାଲି ସେ ହଳଦୀ ଜରିଟା ଦେଲୁ ସୋ ଭାଇମାନେ ଭଉଣୀମାନେ ଦେଖ ଏଇଟା ବାଦାମ ଗୁଡ଼ା ପକୋଡ଼ା ଗୁଡ଼ାରୁ ଛଡ଼େଇ ଦେଇଛି ଇଏ ସୁଜି ଆଗେ ପକେଇ ସାରେ ତାପରେ ପକେଇବି ଟିକେ ବୁଣ୍ଟ ବି ପକେଇ ଦେଇଛି ଚାଲ ସୁଜି ଆଡ୍ କରିଦେବା ଆଡ୍ କରିଦେବା ମୋ ପୁଅ ଆଜି ମୋ ହାତର ଖାଇକି ଯିବ ସାହିଲ ବାବୁ ବି ଟିକେ ଖାଇଦେବେ ବୋବୁ ଟିକେ ଖାଇକି ଟିକେ ନାକୁ ନେଇଯିବ ସିନ୍ଦୁର ପିନ୍ଧିକି ମୁଁ ସଜିଗଲି ରେ ସିନ୍ଦୁର ପିନ୍ଧି ମୁଁ ସୋ ବାଦାମ ଗୁରା ଖାଲି ବାଛି ବାଛି ପକେଇଦବା ଆରେ ଜନ ରାଇଜରେ ଜାଗାଟେ କିଣିଛି ତାରା ଫୁଲରେ ଘରଟେ ତୋଳିଛି ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଇଚ୍ଛା ମୋର ହେଇଯାଇଛି ଏକାଥରେ ଫ୍ରେଣ୍ଡ ପାଣି ଦେବ ନାହିଁ ହାଁ ନହେଲେ ଝୁରଝୁରାଟା ଭଲରେ ତମର ହବ ନାହିଁ ଏ ଏକାଥରେ ପାଣି ଦେଲେ ଘରେ ମୁଁ ପ୍ରାଇସ୍ ଚେକ୍ କରିଛି ମାନେ ସେ ସୁଜି ଭଳିଆ ମେଣ୍ଡା ମେଣ୍ଡା ହେଇଯିବ କିନ୍ତୁ ଦୋକାନ ମାନଙ୍କରେ ଯେଉଁଗୁଡ଼ା କରୁଥିବେ ଭାଇ ତାଙ୍କର ପୁରା ଝୁରଝୁରା ହେଇକି ରହିଥିବ ସୋ ଫାଇନାଲି ଆମର ପୁରା ଜିନିଷଟା କ'ଣ ଝୁରଝୁରା ରହିବ ଯେମିତି ଚଲାଉଥିବ ତାର ଗୋଟା ହେଇକି ଫୁଲୁଥିବ ମାନେ ପାଣିଟା ସେ ଭିତରେ ମରିଯାଉଥିବ ଆଉ ଫୁଲୁ ବି ଥିବ ପୁରା ଝୁରଝୁରା ହେଇ ଗୋଟେ ରହିଲା ହେଇ ଦେଖାଇ ବୁବୁ ଖାଇଦେବ କୁଆଡ଼େ ନା ରେ ବାବା ଖାଇଦେବ ମୋ ପୁଅ ୱାନ୍ ସେ କ୍ରୋ ୱାଜ୍ ଭେରି ଟେଷ୍ଟି ୱାନ୍ ସେ କ୍ରୋ କ୍ରେନ୍ ୱାନ୍ ସେ ଏ ସବୁବେଳେ ମନ ରଖିବୁ ହେଲା ଯାହା କୁହା ହଉଛି ଯେମିତି ଖାଇବା ପିଇବା ଯେମିତି ମନ ରଖୁଛୁ ଯେମିତି ଆମେ ଖାଇବାକୁ ଦିଅ ସେଇଟା ତ ମନ ଭିତରେ ବସିଯାଇଛି ଏଇଟା ବି ସେମିତି ପୁରେଇକି ରଖିବୁ ୱାନ୍ ସେ ଗ୍ରୋ ୱାଜ୍ ଭେରି ଟେଷ୍ଟି ଛଅଟା ୱାର୍ଡ ୱାନ୍ ସେ ଗ୍ରୋ ଗ୍ରୋ ୱାଜ୍ ଭେରି ଟେଷ୍ଟି ବର୍ତ୍ତମାନେ ବୁବୁ ଖାଇପି ତାର ସ୍କୁଲ ଯିବ ଆଉ ଏଇ ଟୋକାଟା ଖାଲି ଘରେ ରହିଯିବ ରେ ଭାଗ୍ୟ ଟୋକା ଦିଗେ ଡିଗା ଭାଗ୍ୟ ଟୋକା ଦିଦି ଦିଗା ସୋ ଫ୍ରେଣ୍ଡ
ବର୍ତ୍ତମାନ ଆପଣ ତ ଲାଷ୍ଟ ଟାଇମ୍ ମୋତେ ଦେଖି ଦେଇଥିବେ କେଉଁଠି ଘରେ ଦେଖିଥିବେ ବର୍ତ୍ତମାନ ମୁଁ ଆସି ଶ୍ୱଶୁର ଘରେ ଦେଖ ସେଠି ଏହା ପାଇଁ ମୁଁ ପୁରା ଇଏ ଟିକେ ରେଷ୍ଟ ନେବ ବୋଲି ଶୋଇଥିବ ମୁଁ ଟୋଟାଲ ଦିନସାରାର କାମ କଲି ଇଏ ଦେଖ ଏଠି ତାର ଖଟଣି ପଡ଼ୁଛି ସୋ ଫ୍ରେଣ୍ଡ ବର୍ତ୍ତମାନ ମୋର ଏଠି ଖିଆପିଆ ସରିଲା ସୋ ଖିଆପିଆ ବି ସରିଲା ମୋର ଆଉ ପୁରା ତମ ଆରେ ବାହାରିବେ ଘରୁ ଫ୍ରେଣ୍ଡ କରିଯିବ ମାନେ ମୋ ଘରେ ଥିଲେ ମୋର ସବୁ ଠିକ୍ଠାକ୍ ଥିଲା କବିତାର ମୋ ରାତିରେ ଟିକେ କେଁ କୁଟୁର ଲାଗଲା କେଁ କୁଟୁର ଲାଗଲା ଟିକେ କେଁ କୁଟୁର ଲାଗିଲା ଭିତରେ ମୁଁ ଘରେ ଅଛି କବିତା ଗଲେ ମୁଁ ମେଡ଼ିକାଲ ଯିବି ମୁଁ କହିଲି ହଉ ଯିବୁ ଆଉ କ'ଣ ଅଛି ମୁଁ ଶୋଇଛି ସେ ପଳେଇ ଆସିଛି ଫୋନ୍ କଲେ କଲେ ଆମ ମେଡ଼ିକାଲରେ ଅଛି କହିଲେ ଆଉ ଠିକ୍ ଅଛି ମୁଁ ଖାଏ ମୁଁ ସେଠି ଯିବି ସେ ସେଠୁ ପୁଣି ତାଙ୍କ ଘରକୁ ବୁଲିବାକୁ ପଳେଇ ଆସିଛି ଆସିଛି ମାନେ ମୁଁ ବାଧ୍ୟ ହେଲିଣି ପୁଣି ଆସିବା ପାଇଁ ତୁ ତ ଯିବୁ ମେଡ଼ିକାଲ ମେଡ଼ିକାଲରୁ ସେ ଆସି ଏଠି ହେଲା ନାଇଁ ମୁଁ ଟିକେ ଘର ଆଡ଼କୁ ପଳେଇ ଆସିଛି ଘର ଆଡ଼କୁ କେମିତି ଯାଉଛୁ ଭାଇ ତୁ ମୋତେ କିଛି ନ କହିବି ତୁ ମେଡ଼ିକାଲ ଆସିବି ମୁଁ ଫୋନ୍ ମାରିନାହିଁ ମୁଁ ଫୋନ୍ ମାରିନାହିଁ ମୁଁ ଆସି ମେଡ଼ିକାଲରେ ମେଡ଼ିକାଲରେ ଆସିଲା ଭିତରେ ସେ ଏଠି ଏଠି ତା ଘରେ ପାରିଲାଣି କିନ୍ତୁ ତୁ କୁଆଡ଼େ ଗଲୁ ନା ମାମୁଁ ଘରକୁ ପଳାଇ ବହୁତ ରାଗ ମୋର ଥିଲା ପୁଣି ଆମର ଯିଏ ଖୁଡ଼ି ଶାଶୁ ମା ଯିଏ ଚାମିନ ଆଣିକି ଦେଲାଣି ଚାମିନ ଆଣିକି ଦେଲାଣି ଶୁଣେ ସେ ଟୋଟାଲି ରୁମ୍ରେ ଅଜା ନାହିଁ ଏ ରୁମ୍ରେ ଟୋଟାଲ ନାହିଁ ସେ ଯାଇ ତାଙ୍କର ଆରପଟ ପୁରୀ ଘରେ ସେ ବସିଛି ହେଲା ମୁଁ ମୋର ଏଠି ବସିଛି ବର୍ତ୍ତମାନ ପୁଅ ବି ତାର ଏଠି ଖାଇପିକି ଶୁଣ ଦଶଟା ନା ନାଇଁ ଆଉ କେଉଁଦିନ ଚାଲୁନ ମଟନ ମଟନ ଖାଇକି ଆସନ୍ତ ରହିବାରେ ଭଲ ଦିନ ଦେଖିବି ହଁ ଗୋଟା କେମିତି ଦିନରେ ଯାଆନ୍ତ କହିଲ ଏ ଯେଉଁ ଦଶହରା ଆସୁନେ ଦଶହରା ସମୟରେ ଯାଆନ୍ତ ସେଇଆଡ଼େ ଆସିଲା ବେଳେ କବିତାକୁ ବି ନେଇ ଆସନ୍ତ ମୁଁ ଆସିକି ମୋର ବୁଲିବାଲି ଯାଆନ୍ତି ଆଉ କ'ଣ ଆଉ ତମେ ଖାଇବ କ'ଣ ମଟନ ଚିକେନ କ'ଣ ଆଉ ନାଇଁ ମଟନ ଚିକେନ ମଟନଟା ମଟନଟା ଇଏ ଇଏରେ କରିବା ନା ମାଟି ହଁ ସିଏ ସବୁ ସେ ଡେଞ୍ଜର ଏରିଆରେ କାଟୁଛନ୍ତି ନା ସେଠି କ'ଣ ମେଣ୍ଢା ମେଣ୍ଢା ସେ କାଟିବେ ସିଏ ମଟନ ଯେ ତମର ଏଇ ଯେଉଁ ମାଟି ହାଣ୍ଡି ମଟନ ଯଦି ଖାଇବ ଦେହ ପାଇଁ ଟିକେ ଭଲ ବୁଝିଲ ହଁ ହଁ ଠିକ୍ ଠିକ୍ ହଁ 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 ସେଥିପାଇଁ ଆମ ମା କେଉଁ ଦିନ ଗଲେ ସିଓର ସେଦିନ ଆମକୁ ମଟନ କରି ମାଟି ହାଣ୍ଡି ମଟନ କରି ଖୋଇବ ହେଲା ସେଇଟା ମୁଁ ଅପେକ୍ଷା ରହିବି କେଉଁଦିନ ଗଲେ ବି କରିବି ବଢ଼ିଆ ଖୋଇବି ଦୁଇ ବ୍ୟସ୍ତ ଇଏ ବି କାମ ଧନ୍ଦା ତାଙ୍କର ବ୍ୟସ୍ତ ହେଲା ଇଏ ବି ଯାଇପାରନ୍ତି ନାହିଁ କେଉଁ ଝିଅ ଘରକୁ ବି ଭଲ ସେ ଯାଇପାରନ୍ତି ନାହିଁ ଆଉ ଝିଅମାନେ ତ ଗିଡ଼ିଗିଡ଼ିକି ପଳେଇ ଗିଡ଼ିଗିଡ଼ିକି ପଳେଇ ଯାଉଛନ୍ତି ଘରକୁ